ବେଳେବେଳେ ତୁମକୁ ତୁମ ପ୍ରାର୍ଥନାର ଉତ୍ତର ତୁରନ୍ତ ପ୍ରାପ୍ତ ହୋଇଥାଏ ବା ମିଳିଥାଏ ଏବଂ ବେଳେବେଳେ ଏଭଳି ଲାଗେ କି ଯେପରି ଏହି ପ୍ରତୀକ୍ଷା ଅନ୍ତହୀନ ବା ସମାପ୍ତ ହେବାକୁ ଯାଉଛି। ଏଭଳି ଅନୁଭବ ହୁଏ କି ସତେ ଯେପରି ତୁମର ପ୍ରାର୍ଥନା ମୋ ପାଖରେ ପହଞ୍ଚି ପାରୁନାହିଁ। ତାହା ନିଶ୍ଚିତ ଭାବରେ ମୋ ପାଖରେ ପହଞ୍ଚୁଛି। ପିଲାମାନେ, ପ୍ରତ୍ୟେକ ପ୍ରାର୍ଥନା ମୋ ପାଖରେ ଅବଶ୍ୟ ପହଞ୍ଚୁଛି। ହୁଏତ ହୋଇପାରେ ଯେ ତୁମ ପ୍ରାର୍ଥନାର ଉତ୍ତର ଦେବା ପାଇଁ ଉପଯୁକ୍ତ ସମୟ ବର୍ତ୍ତମାନ ଆସିନାହିଁ, କିନ୍ତୁ ମୁଁ ଚାହେଁ ଯେ ତୁମେ ଏହା ଭଲ ଭାବରେ ଜାଣି ରଖ ଯେ ମୁଁ ସର୍ବଦା ତୁମ ସାଥିରେ ଅଛି ଏବଂ ତୁମର ପ୍ରତ୍ୟେକ ପ୍ରାର୍ଥନା ଗୁଡ଼ିକୁ ଶୁଣୁଛି। ପ୍ରତ୍ୟେକ ନୂଆ ସକାଳ ତୁମ ଜୀବନରେ ନୂଆ ଆଶୀର୍ବାଦ ଏବଂ ଅନେକ ସାରା ଖୁସି ନେଇ ଆସୁ, ଏହା ମୋର ଆଶୀର୍ବାଦ। ପିଲାମାନେ, ସୂର୍ଯ୍ୟ ପ୍ରତିଦିନ ଏକ ନୂଆ ସକାଳ ବା ନୂତନ ପ୍ରଭାତ ଆଣିଥାଏ, କିନ୍ତୁ ତୁମ ଜୀବନ ତୁମର ସର୍ବୋଚ୍ଚ କଲ୍ୟାଣ ପାଇଁ ସେହି ଦିନ ବଦଳିବ ଯେବେ ସୂର୍ଯ୍ୟ ତୁମ ଭିତରେ ଉଦୟ ହେବ ଏବଂ ତୁମର ଅନ୍ତଃକରଣ ବା ଆଭ୍ୟନ୍ତରକୁ ଏକ ସୁବର୍ଣ୍ଣ ପ୍ରଭାତ ପରି ଉଜ୍ଜ୍ୱଳିତ କରିଦେବ। ଅନ୍ୟମାନଙ୍କୁ ଆଘାତ କରିବା ବନ୍ଦ କର ଏବଂ ସର୍ବଦା ଭଲ କର୍ମ କରିଚାଲ, ତେବେ ତୁମ ଜୀବନରେ ଏକ ଚକଚକିଆ ପ୍ରଭାତର ଆଲୋକ କେବେ ବି ଦୂର ହେବ ନାହିଁ। ଖୁସିରେ ରୁହ। ଓମ୍ ସାଇ ରାମ, ଜୟ ସାଇ ରାମ।